आम एक नंबर हम ये कटाकटी चलती बर्तमान एक नंबर कटाकटी जो काका नाली रेसिपी कहगला आम रेकर्ड ये देखी पारे काका माछ नहीं आई काती छड़ा है आ कंटा भी ना ये पक्षी तार छड़ा है काका माछ नहीं आई काका कौटू आइल कौन माछ काती छड़ा है से बहुत दुखित काती छड़ा तो बुढ़ी कौन पानी आड़े चाउल भी पकेल ना दरकार अरे पानी फुटले सांगे सांगे ये सरोज बाबू भात उठुले भात उठुले ये काट दियो तो ये गोटे भी नुहे मन अच्छे चित्र विकल मध्य जो लोन वाइज एप्लिकेशन हाटी पकई ये से गोटे एप्लिकेशन को माने ये कर देछि एक्सेस दे देछि आमको सेटा सिना पठेले ताकू आउरी कोन पठेई दिले सब देखि पारथे किशोर भाई चलाटो जे देखि पारथे किशोर भाई माछ सरोजनी नवकाल रही सकाल बहुत सकाल जो उठी सांग केबे सकाळ उठी नथिबो आज आज प्रथम उठी छी तू से माछ देखे कहू ये तो नाली बरी तमे केबे खाइ नथिबो लेखो एटा अछि नाली बोरे हेलो सांग माने एटा अछि नाली बोरे आपण मान तो केबे खाइ नथिबे कि देखि नथिबे एटा नाली बोरे फाटी जदी लाइव हो कौन बगी छाड़ गरम गरम नहीं जाए ठंडा है जो चाटा एक नंबर करछंती हमर तेलियाऊ एक नंबर चा अदा फदा पकई छेची छाची पूरा एक नंबर चा छांकी देजनी पूरा एडी एडी चा छंका होची ए चा पी की सकाळ मजा आसी गला तेलियाऊ करछंती ओइ बा आगु माखन ओटा बड़ा बड़ा ओटा आउटे छन्नु चा जाक जाम होला छंका छका जाम हे जाई छंका जाम हे जाई ना फुन छांकी दबो टिके जा बिछाइले पेटटा फेणे हे गेलम जा क्लियर हो एक नंबर हेलो जा पीबी हेलो चा चा पूरा एक नंबर चा जी आज्ञा एक नंबर इसरे तारा लगे जाई तारा पड़िबो देखिए स्विच मार दे जाइए लगे दे ग्राइंडर ये तो ग्राइंडिंग कर बंद कर चलना स्विच थे कि एटा लगे देती इसरे बात तो कते करने वाला हो जाई लास्ट बात सब करने वाला इट्स सब तेल पकईदेलु ना आगे माछ जाओ
ଆଚ୍ଛା ପ୍ରୋସେସ୍ ଆରମ୍ଭ ହେଲା। ମାଛରେ ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ତାକୁ ଟିକେ ଛଙ୍କା ହବ। ଲୁଣ ପକାଇ ଓହ୍ଲେଇବ। ଆମର ନମକ ନମକ ପଡ଼ିଲା ଚାରିରେ। ଏକୁ ମିକ୍ସିଂ କରାହେଉଛି ପୁରା ଏମିତି ପୁରା ମ୍ୟାରିନେଟ୍ ହେଉଛି ତାକୁ। ପଡ଼ୋଶୀ ଲୋକଙ୍କ ନାଁ ହେଉଛି ଦୀପକ। ଏ ମୋ ସାଙ୍ଗ ଯିଏକି ଜଣେ ଦୀପକ, ଯିଏକି ଜଣେ ପ୍ରକୃତ ମାଛ ଚାଷୀ। ବହୁତ ଭଲର ସହିତ ସେ କାକୁତକ ଛଡେଇଛନ୍ତି ସିଏ। ସିଏ ଦେଖିଲା, ମୁଁ ତାକୁ କଇଁଚିରେ ପଖା କାଟିଲି, ତାର ପଖା କାଟିଛି ମୁଁ। କଣ ସତରେ ଦୁଇ ସାଙ୍ଗ ଥିଲେ ମାଛ ଚାଷ କରୁଥିଲି? ଆଉ ଏଠି କଟାନା ଶୋଇଛନ୍ତି ଆମର, ଯିଏକି ଯାହାର ଡିମାଣ୍ଡ ଥିଲା ସେ ନାଲି ଗୋରେଇ ଖାଇବେ, ଏଠି ଶୋଇକି ଗୋଡ଼ଟାକୁ ହଲଉଛନ୍ତି। ମୁର୍ଦାର ଭଳିଆ ପଡିଛି। କଟାନା ଗୋଡ଼ ହଲଉଛନ୍ତି ଏଇଠି। ହାଏ ହଁ ନାଲି ବରଇ ହେଇଗଲାଣି? ନା ନା, ଅଣ୍ଡର ପ୍ରୋଗ୍ରେସ ଅଣ୍ଡର ପ୍ରୋଗ୍ରେସ ହେଇଗଲା ପରେ ସାରୁ ଡାକିବ। ହଉଛି ହେଇଗଲା ପରେ ସାର୍ଙ୍କୁ ଡାକିବ। ରୋଷେଇ ସରିଲା ପରେ ସାରୁ ଡାକିବ, ସାର୍ ସେ ପଚାରିବେ ସାର୍ କଣ ଲାଗିବ କାହା ପାଖରେ, ତାପରେ ସାର୍ ଦେବେ ଖାଇବାକୁ। ଆମର ମାଛ ଛଙ୍କା ଆରମ୍ଭ ହବ। এটা কোউ মাছ কোউ মিলা একদম ভিডিও আসবে লোকেশন নি মো লিংক দেবি আপনি সব মাছ পাইবে দিনা কাটিলা जो কাটি মাছ তো ମୁଁ ଆଜି ଟ୍ରେନିଂ ନଉଛି କେମିତି କ'ଣ ପୋହଳା ମାଛ ହବ। ନେକ୍ସଟ ଟାଇମ୍ ମୁଁ ତିଆରି କରିବି। ଗାଁରେ ଚାଲୁଥିଲି ଯେହେତୁ ସେ ରସିଆନ ଚାଉଳ ଆଣିଛନ୍ତି, ବର୍ତ୍ତମାନ ସମୟ 8:30 ହେଲାଣି, ତାଙ୍କର ହେଇପାରୁନାହିଁ। ହେଇପାରିବ ନା ନାହିଁ ବି ଆମେ ଡାଉଟରେ ଅଛୁ। ଅଫିସ ଯିବେ କି ନାହିଁ ତାଙ୍କୁ ହେଲେ ତ ଖାଇଲେ ତ ଖାଇବାକୁ ନେଇକି ଯିବେ। ବର୍ତ୍ତମାନ ତାଙ୍କର ସରିଲେ ଯଦି ବି ସରୁଛି ତ ସିଏ ଆଜି ଅଫିସ ଯିବେ, ନାହିଁ ତ ସେକେଣ୍ଡ ହାଫରେ ତାଙ୍କ ଡ୍ୟୁଟି ଦେଖିଦେବା। ଆମ ରସିଆନ ଭାତ କୋଉ ଯାକେ ଗଲା। ଏଇଠି ମାଛ ଫୁଟୁଛି ଦେଖୁଥିବେ ଡୁଡାକିରି। ହେଲେ ମାଛ କଣ ଫୁଟିଲାଣି ବା? ଆମର ବର୍ତ୍ତମାନ ସରିଗଲାଣି, ବର୍ତ୍ତମାନ ଛଙ୍କା ହବ। ହେଲେ ମାଛ ଫୁଟୁଯିବେ। ବର୍ତ୍ତମାନ ଆମର ରୋଷେଇ ସ୍ପେଶାଲିଷ୍ଟ କଟକ ତେଲି 3ଟି ମାଛ ପକେଇଛନ୍ତି, 1.5 ଘଣ୍ଟା ହେଲାଣି। ଆଉ ଏତିକ ମାଛ ଅଛି, ସିଏ ବି ଅଫିସ ଯିବେ ନାହିଁ ବି ମୁଁ ବି ରୋଷେଇ କଲା ଆଜି କାଳ କହିଲା ପରେ ତାହେଲେ ମାଛ ଫୁଟିଲାଣି। ଏଇ ମାଛ ଫୁଟିଯିବ ତ କାଢିଦେ। ମୁଣ୍ଡ ଫୁଟିବ କୁଆଡେ। ସରଞ୍ଜାମ ଗାଳି ଦେଲେ ଆମେ ଗାଳିବା। ଆଉ ଟିକେ ଦେଖିଦେବା, ଫାଇନାଲ ସଟ୍ ଦେଖିଦେବା ହେଲା ନା ନାହିଁ। ତଥାପି ଯେହେତୁ ତାଙ୍କର
ଯେହେତୁ ଦେଖନ୍ତୁ ତାଙ୍କର ରସିଆନ ଚାଉଳ ତଥାପି ଟାଣ ଅଛି ଅଫିସ ଲେଟ୍ ହଉଛି ବୋଲି ସେ ତୁର୍ତୁର୍କି ଗାଳି ଦଉଛନ୍ତି। ଆଉ ଆକୁ ଟିଫିନରେ ପୁରେଇକି ନେଇ ଗଲାବେଳେ ଗୋଟେ ବେଳକୁ ସେଇ ଚାଉଳ ହେଇଯାଇଥିବ ପୁଣି। ତମେ ତାହେଲେ ଶୀଘ୍ର ଖାଇଦବ 11ଟା ବେଳକୁ ଖାଇଦବ। ଡେଲି ମାଛ ବାହାଘର ନୁହେଁ ଫୁଟିଲାଣି ଯୋଉ ଢୁଢାଗିରି ସେଇ ତ ପେଟରେ ରହିବ ବୁଝିଲ। ସେଇ ତ ପେଟରେ ରହିବ 11ଟା ବେଳକୁ ଖାଇଦବ ଆଉ ବାକି ଫୁଟିଛି ଉପରୁ ତେଲ ଛାଟି ଦଉଛି ଏକାଥରେ ହେଲା। ଆଉ ଗୋଟେ ଆମର ଷ୍ଟାଇଲରେ ହାତ ଗଳା ହବ ନା କ୍ଲିପ୍ ଟା ଏଠି ଗୋଟେ କ୍ଲିପ୍ ଅଛି ଆଉ କ୍ଲିପ୍ କାହିଁ ଯେ ତ ଏବେ ଆମର ଭାତ ଗଳା ହବ ଆଉ ବାକି କ୍ଲିପ୍ ପାଇଲୁ ଆଉ କ୍ଲିପ୍ ପାଇଲୁ ମୋ ଗ୍ୟାସ୍ କେମିତି ଜଳୁଛି ସେଇଥିପାଇଁ ତମର ଭାତ ଚାଉଳ ଆରେ ନା ପାଣି ଲାଗିକି ଜଳୁନି ଦେଖାନି ବର୍ତ୍ତମାନ ଯେହେତୁ ତାଙ୍କର ଭାତ ହେଇପାରିନଥିଲା ତା ରିଜିନ୍ ଆମେ ବର୍ତ୍ତମାନ ପାଇଲୁ। ଗ୍ୟାସ୍ 20% ଯାଉଛି ଆଉ 80% କଣା ବନ୍ଦ ହେଇଯାଇଛି। ସିଏ ଆକ୍ଚୁଆଲି କଣା ବନ୍ଦ ହବାର ରିଜିନ୍ କିଛି ଅଲଗା କଣ ହେଇଥାଇପାରେ କାରଣ କଣ ବର୍ତ୍ତମାନ ଆପଣ ଭାତ ଗଳା ଶିଖିଛନ୍ତି କି? ଆସନ୍ତୁ ଶିଖିବା କେମିତି ଭାତ ଗଳା ହୁଏ। ପକୋଡା ଦିଅ ନୂଆ ପ୍ରୋସେସରେ ଆମେ ବର୍ତ୍ତମାନ ଭାତ ଗାଳିବା ପାଇଁ ଯାଉଛୁ। ଭାତ ଗଳା ଶିଖନ୍ତୁ। ଆମର ଆମ ଗ୍ୟାସ୍ ଟା କେମିତି ବନ୍ଦ ହଉଛି ଦେଖନ୍ତୁ। ଆମର ଯେହେତୁ ମୋଦି ବାବୁଙ୍କ ଗ୍ୟାସ୍ ତ ନୂଆ ପ୍ରୋସେସରେ ଆମର ଗ୍ୟାସ୍ ଉଜ୍ଜଳା କଣ ଆପଣ ଭାତ ଗଳା ଶିଖିବା ପାଇଁ ଚାହୁଁଛନ୍ତି କି? ସମୟ ବଞ୍ଚେଇବାକୁ ଚାହୁଁଛନ୍ତି କି? ଆସନ୍ତୁ ଧରିକି ଠିଆ ହବାକୁ ପଡିବନି। ନୂଆ ପ୍ରୋସେସରେ ଆମର ଭାତ ଗଳା ଚାଲିଛି। ସରୋଜ କଢେଇ ପୁରିଗଲାଣି ଇଆଡୁ ବଢିଆ। ବର୍ତ୍ତମାନ ପ୍ରଥମେ କ୍ଲିପ୍ ଦେଇ ସାରି ତାପରେ ଟ୍ୟାପ୍ ଟାକୁ ଟିକେ ପାଣି ଟିକେ ଖୋଲିଦେବେ। ଯେହେତୁ ସୂକ୍ଷ୍ମ ପାଇପ୍ ଟା ଲାଗିଛି ଫାଟି ଯାଇପାରେ। ତାପରେ ଆସ୍ତେ କିନା ଏମିତି ବୁଲେଇ ଓଲଟେଇ ଦେବେ କହିଲା କାମ ଶେଷ। ଭାତ ଗଳା ହେଇଗଲା 2 ମିନିଟ୍ରେ। ଜ୍ୟାକେଟ ନବ କୁଆଡେ ଗଲା ନେ ଜ୍ୟାକେଟ ନେବା ନେ ଜ୍ୟାକେଟ ନବା ଆଇଛି ନବୁଆ ଆଉ ଜ୍ୟାକେଟ ନେବା ଆଉ ନା ଜ୍ୟାକେଟ ନେବା ବର୍ତ୍ତମାନ ଜ୍ୟାକେଟ ନେବାକୁ ଆଇଛି ଗୁଟୁ ଆମର। ଜ୍ୟାକେଟ ନେବା ଶୁଣୁ ନଉ ନା ନେ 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 ଜ୍ୟାକେଟ ନେ ନବୁଆ ଡୋକା ଧ ଧ ଧ ଧ ଧ ଧ ଧ ଚାଲ ଗାଡ଼ି ଭିତରେ ବସି ଗାଡ଼ି ଭିତରେ ବସି ଲକ୍ କରିଦେବୁ। ଏଇଟା ଲାଷ୍ଟ ତାପରେ ବାଟନ ଫାଟନ ପଡ଼ିବ ତରକାରୀ ଆମର ହବ। ଗୁଡୁ ଆଇଛି ଜ୍ୟାକେଟ ନବା ଜ୍ୟାକେଟ ନେ ଜ୍ୟାକେଟ ନବା ଜ୍ୟାକେଟ ନବା ଆଉ ଥରେ ପକାବ ଜ୍ୟାକେଟ ନବା ଶୁଣୁ ଜ୍ୟାକେଟ ଆମେ ଘର ପୋଛି ଦଉଛୁ ହେଲା ହେଲା ଜ୍ୟାକେଟ ଘର ପୋଛା ହେଲା। ହଁ କଣ କରିବି କହୁଛି ଓପାଡ଼ିକି ଫୋପାଡ଼ିବ ଭାଇ ପୋଛିବ ତା ଜ୍ୟାକେଟ ପୋଛ ଏଇ ଦେଖେ ଜ୍ୟାକେଟ ନ ପୋଛା ହେଇ ତାହେଲେ ମତେ କହିବ ହେଲା। ଜ୍ୟାକେଟ ନା ଘର ପୋଛା ହେଲା। ଜ୍ୟାକେଟ ବର୍ତ୍ତମାନ ନେ ନେ ଜ୍ୟାକେଟ ନେ ଜ୍ୟାକେଟ ନ ତ ମୁହଁ ଦେଖା ଟିକେ ବର୍ତ୍ତମାନ ଦୁଃଖିତ ଅବସ୍ଥାରେ ଠିଆ ହେଇଛନ୍ତି ଦୁଆର ମୁହଁରେ ଗୁଡୁ।
ଜ୍ୟାକେଟ ଜ୍ୟାକେଟ ନେବେ ବୋଲି ଝାଙ୍କେ ଝାଙ୍କେ ଯାକେ ଜ୍ୟାକେଟ ନେବେ ସେ ରାଗି ଯାଇକି ଏଠି ପେଟେ କୋଇଟା ମାରିଲାଣି ତା ଜ୍ୟାକେଟ ତାକୁ ଦିଆ ହଉନି। ତା ଗେଟ୍ ଫେଟ୍ ବାଟେଇ ବୁଟେଇକି ଗଲାଣି। ତ ଏଇଠି ଶୋଇଛନ୍ତି କଟା କାଳୁ। ଆରେ ଉଠ ପୋହଳା ରେଡି କଟା ନା ପୋହଳା ରେଡି ପୋହଳା ଇଜ ଗେଟିଂ ରେଡି ଓ ହଟ୍ ଆଇ କାଣ୍ଟ ଏକ୍ସପ୍ଲେନ୍। ତ କଟା କାଳୁ ଟିକେ ଯାଇ ହଁ ଫେଣେଇକି ଝାଡ଼ାଟେ ଯାଇ ଆସିକି ଖାଇକି ତ ସାଙ୍ଗ ଆଇଲାଣି ଅଫିସ ଯିବ ବୋଲି ତୁ ଏବେ ଶୋଇଛୁ ତ ସାଙ୍ଗ ଯାଇ ଗାଧେଇ ପାଧେଇ ଆଇଲାଣି। ଏଠି କଣ ହଉଛି ଏଠି ଆମେ ଉଠିଲେ ମତେ ରସ ଥାଳ ଧରେଇ ଦବ ତମେ ମତେ ଯା ଜଣା ପଇଲାଣି ମତେ ଏଠି ରସ ଥାଳ ଧରେଇ ଦବ। ପଇସା ସଙ୍କଟ ଅଛି ମାନେ ଆସିବନି। ସେଇଟା ତ ମୁଁ ଆଜି ଜାଣିଲି ପଇସା ସଙ୍କଟ ମାନେ ଭୁବନେଶ୍ୱର .com ଆଇଦର ଟୋଟାଲି ପଇସା ନଥିବ ଆସିବୁ ଆମେ ଦବୁ ସବୁ ଆଉ ଯଦି ପଇସା ଥବ ଭଲ କି ଥବ ଆସିବୁ ଆମେ ଫାଳେ ଦବୁନି ଯୋଉଦିନ ଦବୁ ତୁ ଭସେଇବୁ ନହେଲେ ଆଇଲେ ଆମେ ଭସେଇବୁ ଯୁଆଡେ ହେଲେ ଗୋଟାଏ ହବ। so you choose what you need ମାଗି ଆସିବୁ ଫାଇନାଲ you come or you not come you decide it okay okay କଟା ନା କଟା ନାଲି ବରେ ଦେଖିକି ବହୁତ ଖୁସି। ତା ଜୀବନରେ କେବେ ଦେଖିନଥିଲେ କଟା ତ ନାଲି ବରେ ତମ ଜୀବନରେ କେବେ ଦେଖିନଥିବ। ମୁଁ ଦେଖିନଥିଲି ମୁଁ ଆଜି ଦେଖିଲି ଖାଇନଥିବ କେବେ ଖାଇନଥିଲି ମୁଁ ତ କେବେ ହଉଛି ନାଲି ବରେଇ ତମେ କେବେ ଖାଇନଥିବ ଖାଇବି ନଥିବ ମୁଁ ଆଜି ଖାଇବି ସେ ବାଟ କେତେ ବାଟ ଉଠେଇ ରଖିଥା ଆଉ ସେପଟେ ଦେଖିବି। ହାବୁ ଭଳିଆ ପିଛିଆ ଫେର ଆଉ କେବେ ଆସିବ ଫାଇନାଲି ଫାଇନାଲି ଆସନ୍ତୁ ସରୋଜ ବର୍ତ୍ତମାନ ଫାଇନାଲି ରସିଆନ ଜଣକ ସନ୍ଦେହ ଟିଫିନ ଗ୍ୟାସ୍ ହେଇଯାଇଛି ଖାଇବାରେ ସେ ବ୍ୟସ୍ତ ଅଛନ୍ତି। ତୁ ଯାଇଛୁ ସେ ଭାତ ସେ କହିଛୁ ତୁ ଆସିଲୁ ତା ଭାତ ସଇଲା ଆସିଲା ବେଳୁ ତମେ ଏଟା ଚାଉଳ ପକେଇଦେଲ ନା ଯୋଉ ଇଏ ବଞ୍ଜୁରୀ ଚାଉଳ ପକେଇଦେଲେ ସରଜାଉ ଯାକୁ ଫୁଟି ହବା ପାଇଁ ବହୁତ ଟାଇମ ଲାଗିଲା। ଲାଟ୍ରିନ୍ ଯିବା ପାଇଁ ପ୍ରସ୍ତୁତ। ପ୍ୟାଣ୍ଟ ଓହ୍ଲେଇଲେ ଦେଖନ୍ତୁ ଆଉ ସିଏ ଜସ୍ମିନ ପଇଲା ଆଳୁ ଭଜା ହବ ଲମ୍ବା ଲମ୍ବା କରି ଆଳୁ କାଟିବେ। ଏତେ ସାରା ରୋଷେଇ ତମେ କରିପାରିବେନି ମାଛ ତ ପେସେନ୍ସ ମୋର ପାଇବନି ଖେଚେରି ଠିକ। ତ ପୁଣି ଆପଣ ଦେଖିପାରୁଥିବେ ଜ୍ୟାକେଟ ନବାକୁ ଆସିଗଲା ଆମ ବନ୍ଧୁ ନୂଆ ଗଞ୍ଜି ପିନ୍ଧିକି ଆଇଛନ୍ତି ତ ଜ୍ୟାକେଟ ଦେଇଦିଅ ଜ୍ୟାକେଟ ଦେଇଦିଅ ସେ ଗେଟ୍ ଫେଟ୍ ଭାଙ୍ଗିଦବ ନହେଲେ ମନ ଦୁଃଖରେ ଠିଆ ହେଇଛନ୍ତି। ଏଡେ ଜୋରେ କାହିଁ ଚିଲେଇଲ ଏଡେ ଜୋର କାହିଁକି ଦେଲ କଣ ନବୁ ଗାଧେଇକି ଏକାଥରେ ଆଇଥାନ୍ତେ ଗାଧେ ବେଳେ ଆସି ଜ୍ୟାକେଟ ନବୁ ଗାଧେଇ ପାଧେଇ ଆସିଛି ଜ୍ୟାକେଟ ଦିଆହବ। ଜ୍ୟାକେଟ ଜ୍ୟାକେଟ ଦେ ଜ୍ୟାକେଟ ଦେ ଜ୍ୟାକେଟ ଦେଇଦିଅ ହଉନୁ ନାଇଁ ନା ମୁଁ ପେଲିଦେଲି ଯା ଆଉ କିଛି କହିବେ ତମେ ଯାଉନ ଘରକୁ ମୁଁ କାହିଁ ଘରୁ ଯିବି ଆମ ଘର ମୁଁ କୁଆଡେ ଯିବି ତମ ଘର ତୁ ଯାଉନୁ ହଁ ଦୌଡ଼ି
ଗେଟ୍ ଖୋଲ। ଆଉ ଆ ଆ ଆ ଦେଖନ୍ତୁ ଏମିତି ଆଳୁ ଟିକେ ଟିକେ ନାଲି ନାଲି ହେଇ ଭାଜି ହେଇଗଲେ ତାକୁ ଏମିତି କାଢିଦେବେ ଗୋଟେ ପାତ୍ରକୁ। ଏମିତି କାଢିଦେବେ। ତ ଆମର ସକାଳୁ ନାଲି ବରେଇ ହଉଛି ଆଉ ଦୀର୍ଘ 2 ଘଣ୍ଟା ହେଇଗଲାଣି ନାଲି ବରେଇ କାମ ସରୁନି। ତ ମାଛ ପ୍ରୋସେସିଂ ହବା ଘଣ୍ଟାଏ 1.5 ଘଣ୍ଟା ଲାଗିଲା। କାରଣ ଆମର ଭଲ ସ୍ୱାଦିଷ୍ଟ ହବ ନା, ସେଥିପାଇଁ ଟାଇମ୍ ଲାଗୁ ପଛେ ଆମର ସ୍ୱାଦିଷ୍ଟ ଖାଇବା। ଆଉ ସହଜ ବାବୁ ତାଙ୍କର ଘାଣ୍ଟି ଘୁଣ୍ଟି ନେଇ ପଳେଇଗଲେ। ବର୍ତ୍ତମାନ ଦେଖନ୍ତୁ ବାଟଣ ପଡ଼ିଲା, ଏଥିରେ ବଟା ହେଇଛି ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ। ତାକୁ ଏମିତି ପକେଇଦେବେ, ଚକିନା ଉଠିବ। ଟିକେ ଦେଖିଲେ ପାଣି ଖୋଲିଦେବି। ମାଛ ମାନଙ୍କୁ ବି ଟିକେ ଦେଖିଦିଅ, ମାଛ ମାନଙ୍କୁ। ତାପରେ ଏମିତି ଟିକେ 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 ଘାଣ୍ଟିବେ। ମୋ ଦ୍ୱାରା ଏଗୁଡ଼ା ହବନି, ମୋର ଖେଚେଡ଼ି ଠିକ୍। 2 ଘଣ୍ଟା 2.5 ଘଣ୍ଟା କିଏ ରୋଷେଇ କରିବ? ଏଇଟା ହବନି। ଟମାଟୋ ଏମିତି କାଟିକି ପକେଇବେ। ହଁ ଆମର ପଇସା କରୁଛି ଅପଲୋଡ଼ କରିବେ। କଟା ନା ହେଇଥିଲା ପୋହଳା ହଉଥିଲା। ହଁ ଆମର କଟା ନା ହେଇଥିଲା, ପୋହଳା ହଉଥିଲା। ତା ଗାମୁଛା କଲା ଭିଡ଼ିଓଟା ପକେଇବାନି ଟିକେ ନା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବେ, ବେଶୀ ପକେଇଲେ ଲୁଣିଆ ହେଇଯିବ। ହଳଦୀ ପକେଇବେ, ଆଞ୍ଚ ଟିକେ କମ୍ କରିଦେବେ, ବନ୍ଦ ହେଇଯିବ ବାକି ନାଗିଯିବ। ହଁ ନା ତ ଲାଗିନି ମଟର କାଲି ମୁଁ ଅଳ୍ପ ଟିକେ ଚଲେଇ ବନ୍ଦ କରିଦେଇଥିଲି। ଗାଧୋଇ ପଡ଼ିଆ କଥା, ଗାଧୋଇ ପଡ଼ି ଯାଉଛି କାଳି ନା କିଏ ଚାଲେ 9ଟା ରିଫାଇନ୍ ନବୁ ଲଙ୍କା ଗୁଣ୍ଡ ଦେବେ, ଅଧିକା ପଡିଗଲା। କଟା ଅଭଦ୍ର ଭାଷା କହୁଛନ୍ତି। ଏଠି କଟାକାଳେ ଅଭଦ୍ର ଭାଷା କହୁଛନ୍ତି। ସରୋଜ ରୁମ୍କୁ ଯାଇଛନ୍ତି ତେଲ ଆଣିବାକୁ, ଜସ୍ମିନ୍ ତେଲ ସରୋଜ ରୁମ୍କୁ ଆଣିଲେ, ପୁରା ଜସ୍ମିନ୍ ତେଲ କଟାନା ଆଣିଲେ। ସରୋଜ ପେଜୁକୁ ଆଣିଥିଲେ ଯେହେତୁ ଜସ୍ମିନ୍ ତେଲ ରଖିଛନ୍ତି। ଆମ କୁଆଁରୀ ଆମ୍ବୁଲ କୁଆଡେ ଗଲା? କୁଆଁରୀ ଆମ୍ବୁଲ ଡବାରେ ଅଛି, ସେ ଡବାରେ ଉପରେ ସେପଟେ ପୁରା ଲାଷ୍ଟ ବଡ଼ ଡବାରେ। ଏ କହୁଛି ଭାଷା କହୁଛି କଣ ଅଭଦ୍ର ଭାଷା ଆମ ବ୍ଲଗ ହଉଛି ୟୁଟ୍ୟୁବରେ ଅପଲୋଡ଼ ହବରେ ଭାଇ। ନଙ୍ଗଳା ଭିଡିଓ ଛାଡ଼ିଦବ। ବେଶୀ ଗପିବୁ ନଙ୍ଗଳା ଭିଡିଓ ଛାଡ଼ିଦେବି। ଖଗାଉଛନ୍ତି ଧମକେଇ ଆଇଲି ଖଗାଇଲା। ଦେଖନ୍ତୁ କୁଆଁରୀ ଆମ୍ବୁଲ, ସିଲ୍ ଫିଟା ଆମ୍ବୁଲ 2-3ଟି ଭେଦେଇ ଦେବେ, ଖଟା ନହେଲେ ଲାଗିବ ନାହିଁ। ଭେଦଉଥା ଆଜି ଆଉ ଯିବୁଟି ଡ୍ୟୁଟି ମାଛ ଛାଣି ଛାଣି 9ଟା ବଜେଇଦେଲା ଡ୍ୟୁଟି ନ ଏମିତି ଭେଦେଇକି ରଖିବେ। ବେସରକୁ ବେଶୀ ସମୟ କଷିବେ ନାହିଁ, ପିତୁଳିଆ ଲାଗିବ। ଯଦି ତମେ ବ୍ୟାଚଲର ଅଛ ହେଲା, ତାହେଲେ ସେଦିନ ହାଫ୍ ଡେ ଅଫିସ କରିକି ରୋଷେଇ କରିବା ପାଇଁ ବି ଟ୍ରାଏ କରିବେ, କାହିଁକିନା ଅଫିସରେ ନ ଯାଇପାରନ୍ତି। 6ଟା ବେଳେ ଉଠିବାକୁ ପଡିବ। ଆମେ ତ 6ଟାରେ ଉଠିକି ବର୍ତ୍ତମାନ ସମୟ 9:15 ହେଇଗଲାଣି, ସରୁନି କାର୍ଯ୍ୟକ୍ରମ। ଖାଲି ମାଛ ଛଣା ହେଇଛି 2 ଘଣ୍ଟାରେ। ମାଛ ଛଣାର ଅଧା ଟାଇମରେ ତରକାରୀ ହେଇଯିବ, କିଛି ବ୍ୟସ୍ତ ହବାର ନାହିଁ। ବର୍ତ୍ତମାନ ସମୟ ଘଣ୍ଟାରେ 9:10 ହେଇଗଲାଣି। ସକାଳ 7ଟାରେ ଉଠା ହେଇଥିଲା, 9:30ରେ ରେଡି ହେଇଯିବ। 9:30ରେ ରେଡି ହେଇଯିବ ବୋଲି ଅନୁମାନ।
କୁଆଁରୀ ଆମ୍ବୁଲ ବେଦା ହେଇକି ତାକୁ ଟିକେ ଦାବି ଦବ ତାକୁ ଦେଲେ ଶୀଘ୍ର ଶୀଘ୍ର ଖଟା ହେଇଯିବ। ଖଟା ହେଇଯିବ। ନହେଲେ ସିଟି ମଧ୍ୟରେ ମୋ ପାଇଁ କଲ୍ ଆସିଯାଇଛି ଘରେ କଣ କଲ୍ କଲେ ହ୍ୟାଲୋ ନାଇଁ ଭାଇ ଗୋଡ଼ ଭିଡୁ ପାଣି ଦବା କ୍ୱାଣ୍ଟିଟି ଅନୁସାରେ। ଆପଣ ଆସିପାରନ୍ତି କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ରେଡି ରେଡି ହେଇଗଲା ସେଥିରେ ଫୁଟିବ ଛାଡ଼ିଦେବା କ୍ୱାଣ୍ଟିଟି ଅନୁସାରେ ପାଣି ଦେଇକି ଆଉ ଟିକେ ଏଇ ପାଣି ଆମ୍ବୁଲ ପକଉନୁ। ଆମ୍ବୁଲ ଲାଷ୍ଟ ପଡ଼ିବ 5 ଜଣ ହେଲେ ନା ଏତିକି ପାଣି ଦେଲେ ଅଧିକା ପାଣି ଦେଲେ ଭଲ ନୁହେଁ। ପାଣି ଦେଇକି ଘୋରେଇ ଦେବା ସେଟାରେ ଫୁଟିବ। ଡବା ଡବା ସେତିକି କରନ୍ତୁ ମୁଁ ଟେକିଲେ ତମକୁ ଡାକିବି। ଦାନ୍ତ ମଞ୍ଜନ ପାଇଁ ବ୍ରଶ ସଂଗ୍ରହ କରୁଛନ୍ତି। ନଉନୁ ବ୍ରଶ ଅଛି ଆମ ପାଖରେ ଏଇ ଏଟା ଆମ ପିଜୁଳି ଗଛ ଭାଙ୍ଗିବ। ଏଇଟା ଛୋଟ ପିଜୁଳି ତା ସାଇଡରେ ସେଠି ଯାଉନ ଆଣିବୁ ସେ କଡ଼ରେ ଏଇ ଆରି ଅଗଟା ଭାଙ୍ଗୁନୁ ଆର ଅଗଟା ଆଗ ପୁରା ପୁରା ରେକର୍ଡିଂ କର। ତ ଏଠି କଟାକାଳୁ ଦାନ୍ତ ମଞ୍ଜନ ପାଇଁ ତାଙ୍କର ଏଟା କ'ଣ କାଠି ସଂଗ୍ରହ କରୁଛନ୍ତି। ସେଥିରେ ସେ ଦାନ୍ତ ମଞ୍ଜନ କରିକି ପୋହଳା ଖାଇବେ। ଆଗେ ଗାଧେଇକି ତାପରେ ସେ ଦାନ୍ତ ମଞ୍ଜ ଏଠି କୋଲଗେଟ୍ ଅଛି ଲଗେଇ ଦିଅ। କଟାକାଳୁ ଦାନ୍ତ ମଞ୍ଜନ କରିଦେଲେ ହେଲା। ଖାଇବ କେମିତି କିଏ ଭାତ ଖାଇବନି କିଏ ପଳେଇ ଯିବ। ଡବା ଡବା ମୋର ପଖାଳ ଭଜା ମାଛ ଏନା ଖାଇବି। ପୁଣି ଯାଇ ମୋ ଗାଡ଼ି ସଜାଡ଼ିକି ଆସିକି ପୁଣି ଭାତ ମାଛ ତରକାରୀ ଖାଇବ ନା କ'ଣ କଟାକାଳୁ। ଆଉ ତମେ ପଳେଇବ ପୁଣି କେବେ ଆସିବ। ଆଉ ବିଟୁ ବହୁତ ମିସ୍ କରିବ। କେହି କରନ୍ତୁ କି ନ କରନ୍ତୁ ଏ ମଝିରେ ମଝିରେ ଆଉ ଦବ ହେଲା। ଅର୍ଡର ତରକାରୀ ହେଇଯିବ 9:25 ହେଲାଣି ତରକାରୀ ଫକାରୀ କିଛି ହେଇନି। ସେଥିପାଇଁ କିଏ ଦାୟୀ? ସେଥିପାଇଁ ଦାୟୀ କିଏ? ତୋ ସାଙ୍ଗ ମୋ ସାଙ୍ଗ ରୋଷେଇ ତୋ ସାଙ୍ଗ କରୁଛି। ଜିଦି ମାରିଥିଲି ମୁଁ ତା ସହିତ। ଠିକ ଅଛି ଯଦି 9ଟା ରୋଷେଇ ସନ୍ଧ୍ୟା 9:30 ହେଲାଣି ଆପଣ ଏବେ ଯାଇପାରନ୍ତି। ନା ମୁଁ ଯିବି କେମିତି କଣ୍ଡିସନ ହେଇଥିଲା 400 ଟଙ୍କା ଦବ। ଆପଣ 200 ଟଙ୍କା ଦେଇଛନ୍ତି ଆବଶ୍ୟକ ନାହିଁ। ଯଦି 9:30 ହେଇଗଲାଣି ଯଦି କିଛି ପ୍ରୋବ୍ଲେମ ହଉଛି ତାହେଲେ ଯାଇପାରନ୍ତି ହେଲା। ଏ ପ୍ରଭୁ ତମେ ହିଁ ଦିନ ରାତି କରୁଛ ବୁଝିବ ମୁଁ କିଛି କହୁନି। ମୁଁ ଖାଇକି ଯିବୁ ଦେଖିବି ଖାଇକି ଯିବୁ ଆଜି ମୁଁ ଦେଖିବି ମୁଁ ପୁରେଇ ଦେବି। ଅବା ଡବା ପଇନିକା ବ୍ୟାଗ ଅଛି। ଏ ବଡ ଟିଫିନ ମୁଁ ତରକାରୀ ନେବି ହେଲା ଛୋଟ ଟିଫିନ ଭାତ ନେବି ଅଧିକା ପଶିବ ନା। ଅବା ଡବା ହଁ ଖାଲି ଭାତଟା କାଇଁ ମାରିଦେଲୁ ଯେ ଖାଲି ଖାଲି ଭାତ ଖାଇଦେଇ ପଳ। ପୁରୀ ଯିବି ଆଗେ କଟାକାଳ ତାଙ୍କର ନୂଆ କରେଣ୍ଟ ଦଉନୁ ସାଙ୍ଗେ ସାଙ୍ଗେ ଜଳିବ। କଟାକାଳ ତାଙ୍କର ଲାଇଫ୍ ସାର୍ ଆଇରନ୍ ନେବାକୁ ବାହାରୁଛନ୍ତି। ଦେଖ ଜାଗ ତ ଦୂରେ ଯାଅ ଦୀପୁ ମୁଁ ଆଇରନ୍ ମାରିଦେଲି ତୁ ପ୍ରେସର ମନେ ଅଛି। ଆଇରନ୍ ଚାଲୁଛି କିନ୍ତୁ କରେଣ୍ଟ ଦଉନୁ ଚାଲୁଛି। ମୁଁ ଦେଖୁଥିଲି ଚେକ୍ କରିଥିଲି ନ ବୁଝିଲେ ଏଇ ଆମର 2ଟା ଆଇରନ୍ ଅଛି। ଯୋଉଟା ବାଣେଇଲି ତାପରେ ଦିନ ଆଉ ନେଇକି ଏଲି ନା ତୁ କରାଇଲୁନୁ। ମୁଁ କହିଲି କେତେବେଳେ କହିଲି ରାତିରେ କାଲି ରାତିରେ ମୁଁ କହିଲି 9ଟା ଭିତରେ
ଯୋଉ ମାଛଟି କରିଦବ ପୋହଳା ମାଛଟି ନାଲି ଗୁରେଇ ହଁ। ଆଉ ମୁଁ ସାନଟା ଭିତରେ ଖାଇକି ଯିବି 9:30 ହେଇଗଲା କଥାରେ କଣ କହିବା ପାଇଁ କଣ କଣ ଚାହୁଁ ମୁଁ ରହିବି ମୁଁ ନିଲଟା ମୁଁ ରହିବାକୁ ପଡିବ କାହିଁକି କହିଲ ଭୋକ କଲାଣି ତ ପଳେଇ ଯାଆନ୍ତି ମାର୍କେଟରେ ଜଳଖିଆ ଦୋକାନ ଖୋଲା ଯୋଉ ଖାଇ ଦେଇଛି ଏଠିକି ରଖୁନା 200 ଟଙ୍କା ଦେଇକି ଖାଇକି 200 ଟଙ୍କା ଦିଆହବନି ଖାଇକି ପଳେଇ ସେତିକି ହେଇଗଲା ଦେ ତମେ ତମର ଭଲ ଖାଇବ ତମେ ଭଲ ଖାଇବ ଆରେ କିଛି ଏଇ ମାଛ ପଡିନି ଆମ୍ବୁଲ ପଡିନି ଆଳୁ ସିଝିଗଲାଣି ଆଳୁ ସିଝିଲେ ଆମ୍ବୁଲ ଟିକେ ପକେଇଦେବେ କୁଆଁରୀ ଆମ୍ବୁଲ ଆଳୁ ସିଝିବା ପୂର୍ବରୁ ପକେଇଲେ ଆଳୁ ଆଉ ସିଝିବନି କୁଆଁରୀ ଆମ୍ବୁଲ ଆଣିବେ କଟାକାଳି ଦାନ୍ତ ବସିଲା ଦେଖିନୁ ଗୋଟେ ଦାନ୍ତ କାଠି ନେଇକି ଆଲା କିନ୍ତୁ ଭାଙ୍ଗିକି ବ୍ଲଗରେ ଅଛି ବ୍ଲଗରେ ଦେଖିବୁ ରୁମର ଗେଷ୍ଟ କାଲି ରାତିରେ ଆସିଥିଲେ ଆଉ କଣ୍ଡିସନ କରିଥିଲେ ପୋହଳା ଖାଇବେ ବୋଲି ମୁଁ କଣ କହିଲ ତା ସହିତ କଣ୍ଡିସନ କରିଥିଲି ଯେ 9ଟା ଭିତରେ ପୋହଳା ଖାଇବି 9ଟା 9:30 ବାଜିଲାଣି ପୋହଳା ଫୋଳା କିଛି ହେଇପାରୁନି ଭୋକର ପେଟ ଚଲାଣି ଦେଶୀ କୁକୁଡ଼ା ଆରେ କେତେ ତାରିଖ ତ ସାଙ୍ଗ କହିଦେଲି କଥା ବୁଲେଇଲା ହେଲା ତୁ ସେମିତି ଆନ୍ସର ଆଉ ଆଳ ପରେ ସାଇଜ କରୁଛୁ କୋଟା ବର୍ତ୍ତମାନ ପକେଇବେ ଏମିତି ଆସ୍ତେ ଆସ୍ତେ କରି ପକେଇବେ ନହେଲେ ଉପରକୁ ଛିଟକିବ ଛିଟକିବ ତମେ ତ କେବେ ପକେଇ ନଥିବ ନା ତମେ ତ କେବେ ଦେଖିନଥିବ କଟାକୁ ଏଇ ମାଛଟି ଦିଆହବ ଛୋଟିଆ ପିସ୍ ନା ମୁଁ ସେ ମାଛ ଖାଇବିନି ଦେଖେଇ ଦିଅ ଆମେ ତମକୁ ଚିହ୍ନି ହେଇଲୋ ଟିକେ ଫୁଟେଇଦବା ଜୋରରେ ଦେଇଦବା ଜଲ୍ଦି ଜଲ୍ଦି ହେଇଯିବ ଆଉ 4ଟା ବିଅର ହେଲା ତମକୁ ଖୁଆଇବି ଟଙ୍କା 200 ଦେଇଛି ବୋଲି ହଁ ଟଙ୍କା 200 ଦେଇଛି ସକାଳୁ 200 କହିସାଇଲାଣି ହେଲାଣି ନା ହେଇକି ଭୋକ କଲାଣି 200 ଟଙ୍କା ଦେଇଦିଅ କହିବିନି ରହିଛି ତାକୁ ଆମେ ଯେତେ କହୁଛୁ ପଳାଅ ବୋଲି ବାଟ ବି ଦେଖେଇ ଦଉଛୁ କଟାକାଳୁ ଖାଇକି ଯିବେ ତାଙ୍କ ପାଇଁ ବଢା କିଛି କରୁନି ସେ ଦେଇଦେଇଛି ସବୁଠୁ ଛୋଟ ମାଛ ଦିଟା କଟାକାଳୁଙ୍କ ପାଇଁ ମାଛ ବଢା ହଉଛି ମୁଁ ତ ଛୋଟ ମାଛ ଖାଇ ପଳେଇଯିବି କିନ୍ତୁ ଧର୍ମ ଦିନ ରାତି କରି ସେଇ ଦେଖୁଛି ତମକୁ ବନ୍ଦ କରିଦେଲା ମୁଁ ଇଏ କରୁଛି ବନ୍ଦ କରୁଛି କଟାକାଳୁ ଏଡେ ବଡ ମାଛ କଟାକାଳୁ ଦଉଛି ରୁହନ୍ତୁ ଦିଟା ବଡ ପିସ୍ ଦେଇଥିଲା ଛୋଟ ବାଛିକି ଦିଅ ଏଇଟା ଛୋଟଟା ଏଇଟା ଛୋଟଟା କଟାକାଳୁ କରି ଦିଟା ମାଛ କଣ କୁଆନି ଆମ୍ବୁଲ ଗୋଟେ ଦିଅ କୁଆଁରୀ ଆମ୍ବୁଲ ଦିଅ କଟାକାଳୁ ଚାଟି ଚାଟି ଖାଇଲେ କଟା ଖାଇପାରିବେ ଆଉ ଗୋଟେ ଆଳୁ ଦଉନୁ ଆଳୁ ଆଳୁ 3-4ଟା ଦିଅ ଆଳୁ ଆମେ ନବୁ ଆଉ ଦେନି ଆଉ ଦରକାର ନାହିଁ କୁଆଁରୀ ଆମ୍ବୁଲ ଗୋଟେ ଦେ ଏତେ କଣ ତାକୁ ଦିଲେ କଟାକାଳୁ ବର୍ତ୍ତମାନ ଖାଇବାକୁ ଯାଉଛନ୍ତି ତରକାରୀ ନେଇକି ଆସିଲେ ତ କଟାକାଳୁ ଭାତ ବାଢୁଛନ୍ତି ଖାଇବେ ବୋଲି ସେତିକି ଭାତ ନେ କଟାକାଳୁଙ୍କର କେମିତି ଲାଗିଲା ଏକ୍ସପ୍ରେସନ କହିବେ ନା ଆମେ ପୁଣି ଖାଇପାରିବେନି କାହିଁ ଗୋଡ଼ଟା ଥୋଇଗଲା ବଢିଆ ନାଗୁଛି ବଢିଆ ନାଗୁଛି ନ ଖାଇ ଏଇଟା ସଇଲେ ଖାଇବି 200 ଦେଇଛନ୍ତି ସେଇଥିପାଇଁ କୁହ ଏକ୍ସପିରିଏନ୍ସ କୁହ କେମିତି ଲାଗିଲା ବହୁତ ବଢିଆ ଲାଗୁଛି ମଟର ତରକାରୀ ଉଠେଇ ଦେବି ମଟର ତରକାରୀ ଟିକିଦା କଟାକାଳୁ କେମିତି ଲାଗୁଛି କୁହ ଆମେ ବ୍ଲଗ ଏଣ୍ଡ କରିବା ୟାର ସହିତ କେମିତି କ'ଣ ଲାଗୁଛି ଭଲ ଲାଗୁଛି 200 ଟଙ୍କା ଦେଇଛି ବୋଲି ଭଲ ଲାଗୁଛି ଏଥିପାଇଁ ମାଗଣା ଖାଇଥିଲେ ଆହୁରି ଭଲ ଲାଗିଥାନ୍ତା ଏଥିପାଇଁ ଧନ୍ୟବାଦ ତମେ କାହାକୁ ଦେବାକୁ ଚାହୁଁଛ ଯେହେତୁ ଏ ବନେଇଲା ଦୀପୁ ବିଟୁ ଡିଜେ ମୋ ସାଙ୍ଗ ସବୁଠୁ ଧନ୍ୟବାଦ ଦଉଛି ସକାଳୁ ଉଠି ଆଉ ମୋ ପାଇଁ ଏତେ ପ୍ରିପାରେସନ କରିକି ଖାଇବାକୁ ମତେ ଦେଇଛନ୍ତି ସେଥିପାଇଁ ମୋ ହୃଦୟ ଭିତରେ ତାଙ୍କୁ ଧନ୍ୟବାଦ ଦଉଛି ଓକେ ତ ଏଥିସହିତ ଆଜିର ଆମର ବ୍ଲଗିଂ ଏଇଠି ଏଣ୍ଡ କରାଯାଉଛି ତ ପୁଣି ଦେଖା ହବ କଟାକାଳୁ ପୁଣି ଆମ ରୁମକୁ ଯେତେବେଳେ ଆସିବେ ପୁଣି ଆମର ନୂଆ ବ୍ଲଗ ହବ ସେତେବେଳେ କ'ଣ ଖାଇବେ ପୋହଳା ନା ଆଉ କ'ଣ ନୂଆ ଦେଶୀ ଚିକେନ ଠିକ ଅଛି ନେକ୍ସଟ ବ୍ଲଗରେ ଆମେ ଆପଣମାନେ ଦେଖିବେ ଦେଶୀ ଚିକେନ କେମିତି ଆମ ରୁମରେ ବନା ହେଉଛି ତ ଏଥିସହିତ ଆଜିର ଆମର କାର୍ଯ୍ୟ ଏଇଠି ସମାପ୍ତ ଓକେ ବାଏ ବାଏ